କଲେଜରେ କେମିତି ଚାଲିଛି ପାଠପଢା, ଅଧ୍ୟାପକମାନେ ଠିକ୍ରେ କଲେଜ ଆସୁଛନ୍ତି ନା ନାହିଁ, ପିଲାମାନେ ପାଠପଢାରେ କେତେ ଖୁସି ଅଛନ୍ତି, ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲା ବାଲିମେଳା ମହାବିଦ୍ୟାଳୟ। ମାଲକାନଗିରି ଜିଲ୍ଲାର ପ୍ରଥମ ସ୍ନାତକ କଲେଜ ହେଉଛି ବାଲିମେଳା ମହାବିଦ୍ୟାଳୟ। 1981 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କଲେଜରେ ଏବେ 1500 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଜିଲ୍ଲାର ଏକମାତ୍ର ସ୍ନାତକ କଲେଜରେ ବିଜ୍ଞାନ ଥିବାରୁ ବିଭିନ୍ନ ସ୍ଥାନରୁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ମାତ୍ର ପାଠ ପଢ଼ାଇବାକୁ କଲେଜରେ ଅଧ୍ୟାପକ ନାହାନ୍ତି। ଫିଜିକ୍ସ, ଇକୋନୋମିକ୍ସ ଓ ଇଂଲିଶ ପଢ଼ା ବନ୍ଦ ହୋଇଯାଇଛି। ଆମର ମାତ୍ର ଗୋଟିଏ ମାତ୍ର ଟିଚର ଅଛନ୍ତି, ଯାହାଫଳରେ ସେ ମେଣ୍ଟେନ୍ କରିପାରୁନାହାନ୍ତି। ଅଧା ସବଜେକ୍ଟ ପଢ଼ା ହେଇଛି ଆଉ ଅଧା ସବଜେକ୍ଟ ପଢ଼ା ହେଇନି। କାଲି ଆମର ଥାର୍ଡ ସେମିଷ୍ଟରର ଇଣ୍ଟରନାଲ ଅଛି, ତ ଆମେ କ'ଣ ଲେଖିବୁ ସେଇଟା ଭାବିପାରୁନୁ। ଗତ 6 ମାସ ହେଲା ଆମର କିଏ ଲେକ୍ଚର ନାହାନ୍ତି, ଏବଂ ଆମେ ଯେଉଁ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଦେଲୁ ସେଇ ସେକେଣ୍ଡ ସେମିଷ୍ଟର କିଛି ପଢ଼ା ହେଇନି, ତଥାପି ଆମେ ଏକ୍ଜାମ୍ ଦେଲୁ। ଏବେ ଆମର ଭବିଷ୍ୟତ କ'ଣ ହେବ ସେଥିପାଇଁ ଆମକୁ ବହୁତ ଟେନସନ୍ ଲାଗୁଛି, ଏବଂ ଆମର ଥାର୍ଡ ସେମିଷ୍ଟର ବି ଇଣ୍ଟରନାଲ ହେବାକୁ ଯାଉଛି, ହେଲେ କିଏ ଲେକ୍ଚର ନାହାନ୍ତି, କିଛି କ୍ଲାସ୍ ନାହିଁ, ଖାଲି କଲେଜ ଆସୁଛୁ ଯାଉଛୁ। ଗତ 6 ମାସ ହେଲାଣି ଫିଜିକ୍ସରେ 2 ଅଧ୍ୟାପକ ପଦବୀ ଖାଲି ରହିଛି, ସେହିପରି ଇକୋନୋମିକ୍ସରେ 2 ଓ ଇଂଲିଶରେ 1 ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାରୁ ପାଠପଢ଼ା ପୂରାପୂରି ଠପ୍ ହୋଇଯାଇଛି। ତେବେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ। ତିନିଟା ସବଜେକ୍ଟରେ ଜିଆଇ ପୋଷ୍ଟ ଖାଲି ଅଛି, ଫିଜିକ୍ସରେ 2 ପୋଷ୍ଟ ଅଛି, 2 ଯାକ ଖାଲି, ଇଂଲିଶରେ 2 ପୋଷ୍ଟ ଅଛି, 2 ଯାକ ଖାଲି, ଇକୋନୋମିକ୍ସରେ 2 ପୋଷ୍ଟ ଅଛି, 1 ପୋଷ୍ଟ ଖାଲି। ଆମେ ଡାଇରେକ୍ଟରଙ୍କୁ ପ୍ରାୟ ବହୁତ ଚିଠି ଦିଆହେଇଛି, ଏବଂ ମୁଁ ପର୍ସନାଲି ବି ଡାଇରେକ୍ଟର ସାଙ୍ଗେ ଭେଟିଥିଲି, ଡାଇରେକ୍ଟର ଏବଂ ସେକ୍ରେଟେରୀ ମୋ ଗ୍ରିଭେନ୍ସ ଜଣାଇଥିଲି ଏହି ପ୍ରୋବ୍ଲେମଟା। ଆମର ବର୍ତ୍ତମାନ SSB ଆପଏଣ୍ଟମେଣ୍ଟ ହେବ ସରକାରଙ୍କ ତରଫରୁ, ସେମାନେ ଆସୁରାନ୍ସ ଦେଇଛନ୍ତି ଅଳ୍ପ ଦିନ ଭିତରେ ଆପଏଣ୍ଟମେଣ୍ଟ ହୋଇଯିବ, ତେଣୁ ମୁଁ ଭାବୁଛି ପ୍ରୋବ୍ଲେମ କିଛି ରହିବ ରିଗାର୍ଡିଂ ଟିଚିଂ ଷ୍ଟାଫ୍। କଟକ, ଭୁବନେଶ୍ୱରରେ ଅଧ୍ୟାପକ ମାଳମାଳ, ମାତ୍ର ମାଲକାନଗିରି ଜିଲ୍ଲାରେ ବିନା ଅଧ୍ୟାପକରେ ଚାଲିଛି ଉଚ୍ଚଶିକ୍ଷା। ସରକାର କ'ଣ ଚାହୁଁଛନ୍ତି? ମାଲକାନଗିରି ସବୁଦିନ ଏମିତି ପଛୁଆ ଜିଲ୍ଲା ହୋଇଥାଉ। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଟକ୍ଷକ ନ୍ୟୁଜ୍।